ଦଶମ ସ୍କନ୍ଦ ଗୋପଲୀଳା 43 ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ କୁମର ଶୁଣ ସୁମନେ ନୃପବର। ଅକ୍ରୂର ଶିରେ କର ଦେଇ କହି କୃଷ୍ଣ କୁହ ନାହିଁ। ନମଇ ଅନାଦି ପୁରୁଷ ଅଖିଳ ଜ୍ୟୋତି ଯେ ପ୍ରକାଶ। ମାୟାର ହେତୁ ନାରାୟଣ ନିର୍ମଳ ପୁରୁଷ ପୁରାଣ। ଅଭୟ ବ୍ରହ୍ମ ନିରାକାର ବ୍ରହ୍ମ ତ ନାଭିରୁ ବାହାର। ଏ ଅଭୟ ବ୍ରହ୍ମ ନିରାକାର ବ୍ରହ୍ମା ତ ନାଭିରୁ ବାହାର। ତାହାର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଜାତ। ପୃଥିବୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ମହତ ଆଦି ପଞ୍ଚଭୂତେ ମନ ଇନ୍ଦ୍ରିୟ ଜୀବ ହିତେ। ଯେତେ ଜଗତ ଭିଆଣ ତୋହର ଦେ ନାରାୟଣ। ହେମତେ ତୋହର ଶରୀର ତୁ ଆଦି ଧର୍ମ ନିରାକାର। ଏ ବ୍ରହ୍ମାଣ୍ଡ ତୋର ଦେହେ ଥାନ୍ତି ତୋହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଜାତ ହୋଇ ତୋହର ରୂପ ନ ଜାଣଇ। ଏ ସନକ ଆଦି ଯୋଗୀ ମାନେ ପୂଜନ୍ତି ତୋହର ଚରଣେ। ମହାପୁରୁଷ ଶୂନ୍ୟ ରୂପ ଜୀବ ପରମ ତିନି ତାପ। କର୍ମଯୋଗୀ ଯେ ବେଦ ପତେ ତୋତେ ପୂଜନ୍ତି ଯଜ୍ଞ ମତେ। ଅଖିଳ ଧର୍ମ ଦେଇ ତୋତେ ସେବନ୍ତି ନାନା ଭାବ ମତେ। ଅଷ୍ଟାଙ୍ଗ ଯୋଗ ଲୟ ମତେ ଶଙ୍କର ଜପୁଥାନ୍ତି ତୋତେ। ତୁ ନାଥ ସର୍ବଦେବମୟ ସର୍ବେ ଭଜନ୍ତି ତୋର ପାଏ। ନାନା ଦେବୀଙ୍କୁ ଯେ ଭଜନ୍ତି ଯେ ଭିନ୍ନ ବନ୍ଧେ ବିଚାରନ୍ତି। ଅନେକ ଯୋଗ କର୍ମେ ଭ୍ରମି ଫୁଟିଣ ହୁଅନ୍ତି ପଥଶ୍ରମୀ। ଏ ନଦୀ ପୁରନ୍ତି ବୃଷ୍ଟି ଜଳେ ସମୁଦ୍ର ହୁଅନ୍ତି ଏକ ମେଳେ। ସର୍ବଦେବତା ସେହି ମତେ ଭଜନ୍ତି ତୋର ପାଦ ଗତେ। ତୋର ପ୍ରକୃତି ତହୁଁ ଜାତ ତାମସର ଜଗୁଣ ତୋତ। ଇନ୍ଦ୍ରିୟ ବଳେ ଜୁଣ ଛନ୍ଦି ଜନ୍ତୁ ଏ ମାୟା ଜଡ଼େ ବନ୍ଦୀ। ତୋତେ ପାଇବେ ଅବା କାହିଁ ତୋର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି ସକଳ ଗୁଣଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ତୁ ମାୟା ବଳେ ଅଛୁଛନ୍ତି। ଅନଳ ତୋର ମୁଖ ଜାତ ଚରଣ ଅବନି ସମ୍ଭୂତ। ଆଦିତ୍ୟ ତୋହର ନୟନ ନାସାରୁ ପ୍ରକାଶ ପବନ। ଶ୍ରବଣ ତୋର ଦଶ ଦିଶ ଶିର ତୋର ସ୍ୱର୍ଗ ଦେଶ। ଏ ଭୁଜ ତ ଦଶ ଦିଗପାଳ ଉଦର ବଡ଼ ବାହନଳ। ପଞ୍ଚପବନ ତୋର ପ୍ରାଣ ରୋମ ଔଷଧ ବୃକ୍ଷ ପୁଣ। ମେଘେ ତୋହର କେଶ ଶିର ତୋ ଅସ୍ଥି ରୂପୀ ଗିରିବର। ଏ ନିଶାସ ହନ୍ତି ଦିବାରାତ୍ରି ତୋର ରକ୍ଷଣୀ ପ୍ରଜାପତି। ଏ ତେଜ ତୋହର ଦେବରାଜ ଏ ବୃଷ୍ଟି ବଂଶ ତୋର ବୀର୍ଯ୍ୟ। ଅଭୟ ପୂର୍ଣ୍ଣ ନିରଞ୍ଜନ ତୁ ଦେବ ଚଉଦ ଭୁବନ। ବାସବ ଆଦି ବସୁଗଣେ ସ୍ଥାବର ଆଦି ଚାରି ବର୍ଣ୍ଣେ। ଏ ବ୍ରହ୍ମାଣ୍ଡ ତୋହର ଶରୀରେ ତୁ ପୁଣି ବ୍ରହ୍ମାଣ୍ଡ ଭିତରେ। ଏ ମନର ଆଦି ଅନ୍ତରୂପୀ ଜଗତେ ଅଛୁ ନାଥ ବ୍ୟାପୀ। ସଂସାର ଲୀଳାରେ ଶରୀର ବନାଥ ଯେତେ ରୂପ ତୋର। ଏ ଯେତେ ମାର୍ଜିତ ହୁଏ ଚିତ ତୋ ଯଶ ଭାବନ୍ତି ଜଗତ। ଏ ନମଇ ମତ୍ସ୍ୟ ରୂପଧାରୀ ପ୍ରଳୟ ଉଦୟ ବିହାରୀ। ହେ ହୟଗ୍ରୀବ ତୋ ଶରଣ ମଧୁ କଇଟ ଭବ ଦଳନ। ଏ କମଠ ରୂପେ କଳେବର ନମଇ ଶଙ୍ଖ ଚକ୍ରଧର। ଏ ଗିରି ତୋଳିଲୁ ବାମ କର ରଖିଲୁ ଗୋପ ନାରୀ ନର। ଏ ଶୂକର ରୂପେ ମହି ଧରି ନମଇ ପ୍ରଭୁ ଦଇତାରି। ନୃସିଂହ ମୃତ୍ୟୁ ଉଗ୍ର ତୋର ହିରଣ୍ୟାସୀ ଭକ୍ତ ତୋର। ଏ ବାମନ ରୂପେ ବଳି ଚାପି ନମଇ ତ୍ରିବିକ୍ରମ ରୂପୀ। ଏ ଦୁଷ୍ଟ କ୍ଷତ୍ରିୟ ନିବାରଣ ନମଇ ପ୍ରଭୁ ଭୃଗୁ ରାମ। ଦୁଷ୍ଟ କ୍ଷତ୍ରିୟ ନିବାରଣ ନମଇ ପ୍ରଭୁ ଭୃଗୁ ରାମ। ଜାନକୀ ଛଳେ ଦାସରଥୀ କୋପେ ନାସିଲୁ ଲଙ୍କପତି। ନମଇ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମିଣୀ ଦେବୀ ରତୁପତି ନମସ୍ତେ ପ୍ରଭୁ ଭୋଜପତି। ଉଦ୍ଧବ ରୂପୀ ସୁଧକର୍ମା ଅସୁରେ ଦଳ ନତୋବାନା। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ କଳ୍କି ରୂପେ ସାମରତ। ତୋହର ମାୟାରେ ଜଗତ ଅଜ୍ଞାନେ ହନ୍ତି ଆତଜାତ। ପର ଆପଣା ବୋଲି ହୁଡ଼ି ଭ୍ରମଇ ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘର ଦାରା ସମ୍ପଦ ବନ୍ଧୁ ମୋର। ସ୍ୱପନ ପ୍ରାୟ ଏ ଜଗତ ଆବୋରିଛନ୍ତି ମାୟାପତ। ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ନିରେ। ମାୟାର ଗତି ନ ଜାଣଇ ଭୋନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁଇଁ ମୃଗ ତୃଷ୍ଣାକୁ ଅଛି ଧାଇଁ। ତୃଷିତ ହୋଇଲି ଅପାର ତୋତେ ନ ଜାଣି ଚକ୍ରଧର।
ଅଳପ ବଳ ନାଥ ମୋର ମନରେ ବୁଦ୍ଧି ଅହଙ୍କାର ମନ ପଶିଲା କର୍ମ ବଳେ ହାରିଲା ଇନ୍ଦ୍ରିୟଙ୍କ ବଳେ ମନକୁ ନ ପାରିଲି ଧରି ତୁ ମତେ ରଖ ନର ହରି ତୋହର ଚରଣ କମଳେ ଶରଣ ରଖ ମତେ ବଳେ ଅଭୟ ଚରଣ ତୋହର ଜ୍ଞାନ ଗୁଣେ ଅଗୋଚର ଏ ସଂସାର ଛେଦ ଯାହାର ସେ ତୋତେ କରଇ ବିଚାର ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ ସର୍ବସମ୍ପଦେ ମାୟା ବ୍ୟାପୀ ତୁ ନାଥ ନାରାୟଣ ରୂପୀ ପ୍ରଧାନ ପୁରୁଷ ବିଧାତା ଅନନ୍ତ ରୂପୀ ବଳବନ୍ତା ନମଃ ପ୍ରଭୁ ବାସୁଦେବ ଭବ ସାଗରେ ତୁହି ନାବ ଇନ୍ଦ୍ରିୟ ମାନଙ୍କ ଈଶ୍ୱର ଓ ନାଥ ଶରଣ ତୋହର କହିବି ପ୍ରଜଗନ୍ନାଥ ଅକ୍ରୁରେ ଜଳେ ଦେଖି ରତ ଆନନ୍ଦେ କଲା ଯେତେ ସ୍ତୁତି ସୁଜନେ ଏଣେ ଦିଅ ମତି इति श्रीमद्भागवते महापुराणे परमहंस्यां सहितं वैयासिक्यां दशमस्कन्धे अक्रूरस्तव करुणो नाम त्रिचतुर्विंशोऽध्यायः बोलानन्दे कवार हरि हरि बोल।